ହାଇ ସାଙ୍ଗମାନେ, ଦେଖନ୍ତୁ ତ ଇଏ କେଉଁ ଫୁଲ, ଏ ଫୁଲର ନାଁ କ'ଣ? ଆକୁ କୁଆଡ଼େ ପିଆଜ ଦେଇକି ଭାଜିକି ଖାଆନ୍ତି, ତାପରେ ରାଇ ବି ହୁଏ। ମୁଁ ଜାଣିନି, ଫୁଲ ନାଁ ଜାଣିଛି, ଏବେ ମୋର ମନେ ପଡ଼ୁନି। ଆଉ ଆମ ପଡ଼ୋଶୀରେ ଖାଆନ୍ତି, କିନ୍ତୁ ମୁଁ ପାଏନି। ଯାହା ହଉ, କାଲି ମୁଁ ପାଇଗଲି। 5ଟା ଖଣ୍ଡେ ପେନ୍ଥା ହେଇଥିଲା, ତାକୁ ମୁଁ ଆଣିକି ଭାଜିରେ ଭାଜିବାରେ ଲାଗି ପଡ଼ିଲି। ଦେଖିବା ଇଏ କେମିତି କ'ଣ ଟେଷ୍ଟ ଲାଗୁଛି, ଖାଇଲେ ଜଣାପଡ଼ିବ ଏ ଫୁଲଟି କେମିତି ଭାଜିଲା ପରେ ଲାଗୁଛି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ମୋତେ ଲାଇକ୍ କରିବା ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଅଳପ ହେଇଗଲା ଫୁଲଟା, ତଥାପି ତ ଯାହା ହଉ ମିଳିଗଲା। ଭାରି ଲୋଭ ଥିଲା ଏ ଫୁଲ ଉପରେ, ମୁଁ ଟିକେ କେମିତି ନେଇକି ଖାଆନ୍ତି। ଯାହା ହଉ, ମିଳିଗଲା। ଆଉ ଆପଣମାନଙ୍କର କ'ଣ ସବୁ ଆଜି ରୋଷେଇ କରିଛନ୍ତି, କହିବେ। ଆଜି ମୁଁ ପ୍ରେସରରେ ଭାତ ଆଉ କରିଦେଇଥିଲି, ତାପରେ ଡାଲି। ଆଉ ମା ପୁଅ ଆମେ ମାର୍କେଟ ଯାଇଥିଲୁ, ତେଣୁ ଭାତ, ଡାଲି ଆଉ ବିନ୍ସ ଆଳୁ ଭାଜିକି ଥୋଇ ଦେଇ ଯାଇଥିଲି। ଆଉ ବିନ୍ସ ଆଳୁ ଭାଜିବି। ଆଉ ମାର୍କେଟରୁ ମୁଁ କଳମ ଶାଗ ନେଇକି ଆସିଲି, ଭଲ ଫ୍ରେଶ୍ ଶାଗଟି, ତାକୁ ଭାଜିବି। ଆଉ ସାରୁ ଆଳୁ ଟିକେ ସିଝେଇଛି, ଆଉ ଭଲ ଲାଗିବ। ଲଙ୍କା ଗୁଣ୍ଡ, ରସୁଣ ଫସୁଣ ପକେଇକି ଟିକେ ଚକଡ଼ିଲେ ଭଲ ଲାଗେ। ତେଣୁକରି ଭାଜି ଯେଉଁ ତାକୁ ଟିକେ ସିଝେଇ ଦେଇଥିଲି। ଆଜି ତ ଶନିବାର, ଆଜି ସାଧା ଆମର। ତାପରେ ମାର୍ଗଶିର ମାସରେ ତ ମୁଁ ଆଇଁଷ ଖାଏନି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆଉ କମେଣ୍ଟ ମାଧ୍ୟମରେ।